ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ବାଇଗଣ ତରକାରୀ କରିବି। ବାଇଗଣ ତରକାରୀ ପାଇଁ ଏଠି କିଛି ବାଇଗଣ ନେଇଛି କାଟିକି, ଗୋଟେ ବଡ଼ ବାଇଗଣ, ଆଉ ଏଠି 2ଟା ଆଳୁ ରଖିଛି କାଟିକି, ଆଳୁ ବାଇଗଣ ତରକାରୀ କରିବି। ଏଠି କିଛି ଟମାଟର ନେଇଛି, ଏଠି କିଛି ପିଆଜ କାଟିକି ରଖିଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି, ଆଉ କଡ଼େଇରେ ତେଲ ବି ଦେଇ ଦେଇଛି, ସୋରିଷ ତେଲ। ପ୍ରଥମେ ମୁଁ ବାଇଗଣଟାକୁ ଟିକେ ଲୁଣ ହଳଦୀ ଗୋଳେଇକି ଭାଜି ନେବି। ବାଇଗଣ ତିକ ଦେଇ ଦେଇଛି, ଲୁଣ ହଳଦୀ ଗୋଳେଇ ନେଇଛି। ଏଥିରେ ମୁଁ ଆକୁ ଏବେ ମାନେ ଭାଜି ନେବି। ମୁଁ ଏଠି ବାଇଗଣଟା ଭାଜିଲା ଭିତରେ ଗୋଟେ ମୁଁ ଗ୍ୟାସ୍ ଅନ୍ କରି ତାୱା ବସେଇ ନେଇଛି। ଏଥିରେ କିଛି ମସଲା ଦେବି ଭାଜିବା ପାଇଁ, ଗୋଟା ମସଲା। ମୁଁ ଏଠି କିଛି ଧନିଆ ନେଇଛି, ଗୋଟା ଧନିଆ। ଏଠି କିଛି ଗୋଟା ମେଥି ନେଇଛି, ଅଳ୍ପ ଟିକେ। ଏଠି ଗୋଟା ଜିରା ନେଇଛି, ଆଉ ଏଠି ଗୋଟା ପାନମହୁରି ନେଇଛି। ଆକୁ ଏବେ ସବୁ ଟିକେ ଭାଜି ନେବି, ତାପରେ ଆକୁ ଗୁଣ୍ଡ କରିଦେବି। ମୁଁ ଏବେ ତାୱାରେ ଆକୁ ସବୁ ଦେଇଦେଇଛି, ଆକୁ ଏବେ ଭାଜି ନେବି ଆଉ ଗୁଣ୍ଡ ବି କରିନେବି। ବାଇଗଣ ଭଜା ହେଇଯାଇଛି, ଏବେ ମୁଁ ଆଳୁଟା ଭାଜି ନେବି। ଏବେ ମୁଁ ଆଳୁ ଅଳ୍ପ ଟିକେ ଭାଜି ଆସିଛି। ଏବେ ମୁଁ ଏଇଥିରେ ଅଳ୍ପ ଟିକେ କଳା ଜିରା ଦେଇଦେବି ଆଉ ପିଆଜଟା ପକାଇଦେବି, ଭାଜି ନେବି। ଏବେ ମୁଁ ପିଆଜ, କଳା ଜିରା, କଞ୍ଚା ଲଙ୍କା ଦେଇଦେଇଛି। ମୁଁ ଏବେ ଆକୁ ଏଇ ଆଳୁ ଦେହରେ ଭାଜି ନେବି। ଏ ଯେଉଁ ଭଜା ମସଲାଟା ରଖିଛି, ଆକୁ ଏବେ ଗୁଣ୍ଡ କରି ନେଇଛି। ଏବେ ପିଆଜ ଟିକେ ଭାଜି ଆସିଲାଣି। ମୁଁ ଆ ଦେହରେ ଆଉ ରସୁଣ ଆଉ ଅଦାର ଟିକେ ଛେଚା ରଖିଛି, ଅଳ୍ପ ଟିକେ, 1 ଚାମଚ ପାଖାପାଖି, ତାକୁ ଦେଇଦେବି। ମୁଁ ଏଠି ଅଦା ରସୁଣ ଛେଚାଟା ଦେଇଦେଇଛି। ଏବେ ମୁଁ ଆ ଦେହରେ ଟମାଟୋଟା ଦେଇଦେଉଛି, ଟମାଟୋଟା ଯେଉଁ କାଟିକି ରଖିଛି। ତାକୁ ଏବେ ଭଲ ଭାବେ ଭାଜି ନେବି। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବି। ମୁଁ ବାଇଗଣରେ ତ ଲୁଣ ଦେଇ ହଳଦୀ ଦେଇ ଦେଇଥିଲି, ସେଥିଲାଗି ଅଳ୍ପ ଲୁଣ ହଳଦୀ ଦେବି। ଏବେ ମୁଁ ଲୁଣ ହଳଦୀ ଦେଇଦେଇଛି, ଆକୁ ଏବେ ଗୋଳେଇ ନେବି ଭଲ ଭାବେ। ଏବେ ମୁଁ ଆ ଦେହରେ ଯେଉଁ ଭଜା ମସଲା ଗୁଣ୍ଡଟା ରଖିଛି ଦେଇଦେଉଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେବି ଆଉ ପାଣି ଯୋଗାଡ଼ ଦେବି। ମୁଁ ଏବେ ପାଣି ଯୋଗାଡ଼ ନେଇଛି, ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ମୁଁ ଯାଇକି ବାଇଗଣଟା ପକାଇଦେବି। ଏବେ ମସଲା ପାଣି ଫୁଟି ଆସିଛି। ମୁଁ ଏବେ ଆ ଦେହରେ ବାଇଗଣଟା ଦେଇଦେଉଛି। ଏବେ ମୁଁ ବାଇଗଣ ପକାଇ ଦେଇଛି। ଏବେ ବାଇଗଣ ଆଳୁ ତରକାରୀ ହେଇ ଆସିଲାଣି। ମୁଁ ଏବେ ଆ ଦେହରେ ଧନିଆ ପତ୍ର ଦେଇଦେଉଛି। ଏବେ ଆମର ରେଡ଼ି ହେଇଯାଇଛି ଆଳୁ ବାଇଗଣ ତରକାରୀ। ମୁଁ ଅଳ୍ପ ଝୋଳ ରଖିଛି, ଆପଣମାନେ ଚାହିଁଲେ ବି ଆଉ ରଖିପାରିବେ। ମୁଁ ଟିକେ ମାର ଦେଇଛି, ଭଲ ଲାଗେନି ବୋଲି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଚାହିଁଲେ ଏମିତି ଥରେ ଆଳୁ ବାଇଗଣ ତରକାରୀ ଟ୍ରାଏ କରିପାରିବେ।